ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another mini vlog. So ଦେଖନ୍ତୁ, ଏଠି ମାଛମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ହଁ, ତାଙ୍କର ବି କ'ଣ ଯାଇ ଆସେ? ତ ଆଜି ସକାଳେ ଏମିତି ହଠାତ୍ ଇଚ୍ଛା ହେଲା କାହିଁକି ଟିକେ କାଳିଆ ଦର୍ଶନ କରିବା ଲାଗି। ତ ଦୂର ବାଟ ତ ଯାଇ ହେବନି, ତ ଟିକେ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପାଖକୁ ଆମେ ଯାଇଥିଲୁ ଧନିଆର ମୋର। ଧନିଆକୁ ଜ୍ୱର ହେଇଥିଲା, ତ ଧନିଆର ଟିକେ ଇଚ୍ଛା ଥିଲା କି ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଆମେ ଧନିଆର ମୋର ଆମେ ଏମିତି ହଠାତ୍ ପ୍ରୋଗ୍ରାମ୍ ହେଲା, ତ ବାହାରି ଗଲୁ। ନାନୀଙ୍କ ଘରେ ଆମେ ଥିଲୁ, ତ ଇଚ୍ଛା ହେଲା, ଆମେ ଟିକେ ଯାଇକି ଟିକେ କାଳିଆ ଟିକେ ଦର୍ଶନ କଲୁ। ତ ଆଜି ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା କାଳିଆର। ମୋତେ ବହୁତ ଶାନ୍ତି ଲାଗିଲା ଦର୍ଶନ କରିକି। ତାପରେ ଆମେ ନାନୀଙ୍କର ମୋର ଲଞ୍ଚ କରିଥିଲୁ। ଏଠି ଆମ ଲଞ୍ଚରେ ଦହି ପଖାଳ ଥିଲା ଆଜି, ପନିର, ଏମିତି ଭଜା। ତାପରେ ନାନୀ କହିଲେ କି ତୁ ଇଚ୍ଛା କରିଥିଲୁ ବୋଲି ମୁଁ ତୋ ପାଇଁ ଆଜି କ୍ଷୀରି ବନେଇଛି। ତ ଆମେ 4ଟା ବେଳକୁ ଟିକେ ଉଠିଲା ପରେ ନାନୀ ଟିକେ କ୍ଷୀରି କରିଥିଲେ, ଛେନା କ୍ଷୀରି। ଯେମିତି ସେ ତ ମୋ ପୁରା ଭଉଣୀ ଭଳି, ଭଉଣୀଠୁ ବି ଆହୁରି ଅଧିକ ନିଜର। ତାପରେ ସେଠୁ କହୁଛନ୍ତି କି ନାଇଁ, ଆଉ ମୁଁ ଟିକେ ଚାଉମିନ ବି କରିଛି, ଖାଇଦେ। ତାପରେ ଆମେ ସେଠୁ ଖାଇସାରିଲା ପରେ ଟିକେ ଟାଇମ୍ ଟିକେ ବସିଲୁ, ଏମିତି କଥା ହେଲୁ। ତାପରେ ଆମେ ବାହାରି ଗଲୁ ଚାରିଜଣ ମାର୍କେଟ। ତ ମାର୍କେଟରେ ନନା ଆଉ ନାନୀ ତାଙ୍କର ମୋମୋ ଖାଇଲେ ଆଉ ଧନିଆର ମୋର ଆମେ ସୁଇଟ୍ କର୍ନ ଖାଇଲୁ। ତ ଦେଖନ୍ତୁ, ମାର୍କେଟରେ କେତେ ଗାଈ, ମାନେ ପ୍ରବଳ ଗାଈ ସେଠି ପୁରା। ଆମେ ପୁରା ଖାଉଛୁ, ଆମ ପାଖକୁ ସେ ପଳେଇ ଆସୁଛନ୍ତି। ପୁରା ଡର ଲାଗୁଛି ପୁରା। ସେଠି ଜଣେ ପରିବା ଆଣିଦେଲେ, ସେମାନେ ଖାଉଛନ୍ତି। ତାପରେ ଆମେ ମାର୍କେଟରୁ ପଳେଇ ଆସିଲୁ ଘରକୁ। ତାପରେ ବାଟରେ ଆସିକିରି ଟିକେ ଇଚ୍ଛା ହେଲା ଚାଟ୍ ଖାଇବା ଲାଗି। ତ ମୁଁ ତ ଖାଇନି, ନନା ହେରିକା ସବୁ ଖାଇଲେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।